ଓଡ଼ିଶାରେ କରୋନା ପାଇଁ ନୂଆ କଟକଣା, ମୁଖ୍ୟ ଶାସନ ସଚିବଙ୍କ ବଡ଼ ଘୋଷଣା, ଫେରିଲା ସଟ୍ଡାଉନ୍ ନାଇଟ୍ କର୍ଫ୍ୟୁ, ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାର ସହରାଞ୍ଚଳରେ ବଦଳିଲା ନାଇଟ୍ କର୍ଫ୍ୟୁ ସମୟ, ସନ୍ଧ୍ୟା 6ରୁ ସକାଳ 5 ଯାଏଁ ରହିବ କଟକଣା, ଅନ୍ୟ 20 ଜିଲ୍ଲାର ସହରାଞ୍ଚଳରେ ରାତି 9ରୁ ସକାଳ 5 ଯାଏଁ ରହିବ କର୍ଫ୍ୟୁ, ବାକି 20 ଜିଲ୍ଲାର ସହରାଞ୍ଚଳରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗିବ। ଭୁବନେଶ୍ୱର କଟକରେ ମଧ୍ୟ ରାତି 9ଟାରୁ ନାଇଟ୍ କର୍ଫ୍ୟୁ କଟକଣା, ଏସବୁ ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାରେ ଯେତେ ସହରାଞ୍ଚଳ ଅଛି, ଯଥା ଭୁବନେଶ୍ୱର, କଟକ ଏବଂ ଅନ୍ୟ ଯେତେ ମ୍ୟୁନିସିପାଲିଟି ଏବଂ NSE ସବୁ ଅଛି, ଅନ୍ୟ 20ଟି ଜିଲ୍ଲାରେ, ସେସବୁ ଜିଲ୍ଲାରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ସକାଳ 5ଟା ପର୍ଯ୍ୟନ୍ତ। ଭୁବନେଶ୍ୱର, କଟକ ଏବଂ ଅନ୍ୟାନ୍ୟ ସବୁ ସହରାଞ୍ଚଳ 20ଟା ଜିଲ୍ଲାର ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଆସନ୍ତା କାଲିଠାରୁ ଆରମ୍ଭ କରାଯିବ ଏବଂ ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ। ରାଜ୍ୟରେ ସମସ୍ତ ସାମାଜିକ, ରାଜନୈତିକ, ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। 19ରୁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ବନ୍ଦ ରହିବ। ବିବାହ ଉତ୍ସବରେ ସର୍ବାଧିକ 50 ଓ ଶୁଦ୍ଧିକ୍ରିୟାରେ 20 ଜଣଙ୍କୁ ଅନୁମତି ମିଳିବ। ବିଭିନ୍ନ ସୋସିଆଲ ଫଙ୍କସନ୍ ଯେଉଁ ହେଉଛି, ଆପଣ ଜାଣିଛନ୍ତି, ମ୍ୟାରେଜ୍ ହେଲା ବା କ୍ରିମେସନ୍ ହେଲା, ବିଭିନ୍ନ ସୋସିଆଲ ଫଙ୍କସନ୍ରେ ଯେଉଁ ସିଲିଂ ଥିଲା, କେତେ ଜଣ ଲୋକ ପାର୍ଟିସିପେଟ୍ କରିପାରିବେ, ମ୍ୟାରେଜ୍ରେ ମ୍ୟାକ୍ସିମମ୍ 50 ଜଣଙ୍କୁ ପରମିସନ୍ ଦିଆଯିବ ଏବଂ କ୍ରିମେସନ୍ ପାଇଁ 20 ଜଣଙ୍କୁ ପରମିସନ୍ ଦିଆଯିବ। କୌଣସି ପ୍ରୋସେସନ୍ ଆଲାଉ କରାଯିବ ନାହିଁ ଏବଂ ସେଥିରେ କୋଭିଡ୍ ପ୍ରୋଟୋକଲ୍ ବହୁତ ଷ୍ଟ୍ରିକ୍ଟଲି ସମସ୍ତେ ଫଲୋ କରିବେ, ମାସ୍କ ପିନ୍ଧିବେ ଏବଂ ସୋସିଆଲ୍ ଡିଷ୍ଟାନ୍ସିଂ ଏସବୁ ମେଣ୍ଟେନ୍ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନିଆହେଇଛି, କୌଣସି ରିଲିଜିୟସ୍, ସୋସିଆଲ୍, କଲଚରାଲ୍, ପଲିଟିକାଲ୍, ଏକାଡେମିକ୍ ମିଟିଂ ବା କଂଗ୍ରିଗେସନ୍ ଆଉ ଆଲାଉ କରାଯିବ ନାହିଁ। ତେବେ ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଜରୁରୀ ସେବା ଜାରି ରହିବ, କୌଣସି ନିର୍ଦ୍ଦିଷ୍ଟ ପାସ୍ ବା ପରମିଟ୍ ଦିଆଯିବ ନାହିଁ, କିନ୍ତୁ ପରିଚୟ ପତ୍ର ଦେଖାଇ ଅତ୍ୟାବଶ୍ୟକୀୟ କର୍ମଚାରୀ ଯାଇପାରିବେ। ସରକାରୀ ଅଫିସ୍ ବର୍ତ୍ତମାନ 50% କର୍ମଚାରୀରେ ଚାଲିବ। କରୋନାକୁ ଦୃଷ୍ଟିରେ ରଖି ଆଗକୁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। କର୍ମଚାରୀ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ପାଳନ କରିବେ। ନାଇଟ୍ କର୍ଫ୍ୟୁ ଯେତେବେଳେ ହେବ ସେ ସମୟରେ ଅନେକ ଗୁଡ଼ିଏ ଏସେନ୍ସିଆଲ୍ ସର୍ଭିସେସ୍କୁ ଏଥିରୁ ବାଦ୍ ଦିଆଯାଇଛି, ଯେମିତି ଇଲେକ୍ଟ୍ରିସିଟି ସପ୍ଲାଏ, ୱାଟର୍ ସପ୍ଲାଏ, ହେଲ୍ଥ, ଆଉ LPG ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଗ୍ୟାସ୍, ଟେଲିକମ୍, ବିଭିନ୍ନ ସେକ୍ଟରର ଯେଉଁମାନେ ସବୁ ଏସେନ୍ସିଆଲ୍ ସର୍ଭିସ୍ରେ ଅଛନ୍ତି, ଫୁଡ଼୍ର ଯେଉଁ ହୋମ୍ ଡେଲିଭରି କରୁଛନ୍ତି, ଏ ସମସ୍ତଙ୍କୁ ଏଥିରେ ଏକ୍ଜେମ୍ପ୍ଟ କରାଯାଇଛି ଏବଂ ସେମାନେ ନିଜ ନିଜର ଆଇଡେଣ୍ଟିଟି କାର୍ଡ଼ ସେମାନେ ପୋଲିସକୁ ଦେଖାଇବେ। ଯେଉଁ ଜାଗାରେ ଚେକ୍ ହେଉଥିବ ତା ପାଇଁ କୌଣସି ସେପାରେଟ୍ ପାସ୍ ବା ପରମିଟ୍ ଇସ୍ୟୁ କରାଯିବ ନାହିଁ। ସୋମବାରଠୁ ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ ବନ୍ଦ ରହିବ। ଓଡ଼ିଶା ମଧ୍ୟରେ କିନ୍ତୁ ଚାଲୁ ରହିବ ବସ୍ ସେବା। ସିଟ୍ ସଂଖ୍ୟା ଯେତିକି ରହିବ ସେତିକି ଯାତ୍ରୀ ବସିପାରିବେ। ସେଭଳି ଅଟୋ ଓ କାର୍ରେ ଡ୍ରାଇଭର ସହ 2 ଜଣଙ୍କୁ ଅନୁମତି ମିଳିବ। ରାଜ୍ୟରେ ପୂର୍ବରୁ ଥିବା ସବୁ କୋଭିଡ୍ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରାଯିବ। ବାହାରେ ବୁଲିବା ଓ ଦୋକାନକୁ ଯିବା ବେଳେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ମାସ୍କ ନ ପିନ୍ଧିଲେ ଦୋକାନ ସିଲ୍ ସହ ନିଆଯିବ କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।